ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ହର୍ଷ ବେହେରା, ଜୁହାର, ନମସ୍କାର, ନମସ୍ତେ, ସଲାମ। ଆପଣମାନେ ଜାଣିଥିବେ ଯେ ବାବା ସାହେବ ଆମ୍ବେଦକର ତିନିଟା କଥା କହିଛନ୍, ଆର୍ ସେ ତିନିଟା କଥା ହେଉଛେ, ପହେଲା ଶିକ୍ଷିତ ହ, ତେହେରୁ ଏକଜୁଟ ହ, ତାର୍ପରେ ଆନ୍ଦୋଳନ କର। ଇ ଭାଷାକେ ମନୁଷ୍ଠାନୁ ପଶୁପକ୍ଷୀ ଭି ଆଦରି ନେଇଛନ୍। ସେଥିର୍ଲାଗି ବୋଲି ଆପଣମାନେ ଦେଖ୍ବେ ବରପାଲି ବ୍ଲକ ଛକ୍ନୁ କାଲି ରାତି ଗୋରୁ ମାତାମାନେ ଆନ୍ଦୋଳନ କରିଥିଲେ, ଆର୍ ସେ ଆନ୍ଦୋଳନ ନ ମନୁଷ୍ୟମାନଙ୍କର ବାଗି। ସେମାନେ କାଣା କରିଥିଲେ, ଦୁଇଚକିଆ ଯାନ୍କେ ଛାଡ଼ି ଦେଇଥିଲେ, ଆର୍ ଚାରିଚକିଆକେ ନାଇଁ ଛାଡ଼ୁଥାଏ। ବାକିଟା ସିଧା ଇ ଭିଜୁଆଲ ମାଧ୍ୟମରେ ଦେଖ୍ମା। ଆସୁନ୍, ଜୁହାର। ଚଲା ଅଧା କୁକୁର ମିଳିଲେ ପୁରା ବାର ଇଆଡ଼େ କୁକୁଡ଼ା ଅଛନ୍, ଯେ ଗୁଟେ ଯୁଡ଼େ ପଲେଇ ଯାଛନ୍, ଦଶ ପଟ ଅଛନ୍ ନେ କେ ବିଲକୁଲ ନେଇ ଯିବା, ଚେପେନ୍ ଉତି ଦେଇଥିବୁ ଗାଡ଼ି ମଟର। ହଁ, ମନେ ରହିତେ ବୁଝି ନାଇଁ।